ଲାଗୁଥିଲା। ରୁହ ରୁହ ଟିକେ ଟିକେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୁଁ କୋଉଠିକି ଯାଇକି ଏମିତି ହେଉଛି ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିକି ଯିବେ। ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମେ ମଞ୍ଜା ଗୁଡ଼ାକୁ ଟିକେ କାଟି ଦେଇଥିଲି କାରଣ ମଞ୍ଜା ଘାଣ୍ଟ କରିବା ପାଇଁ। ସେଦିନ ମଞ୍ଜା ଏତେ ସୁନ୍ଦର ଲାଗିଥିଲା ଯେ ପୁଣି ଥରେ କାଟି ଆଣି ପୁଣି ମଞ୍ଜା କରିଥିଲି। ବହୁତ ସୁନ୍ଦର ଲାଗୁଛି ସେଥିପାଇଁ, କିନ୍ତୁ କାଟିବା ଏତେ ସହଜ ନୁହେଁ। ପରିବା କାଟି ସାରି ମୁଁ ଚାଲି ଯାଇଥିଲି ବିଲକୁ, ବିଲରେ ହିଡ଼ ଦେବା ପାଇଁ। ଆଉ ପୂର୍ବଥର ଦେଖିଥିଲେ ଯେ ବିହନ ପକାଇବା ପାଇଁ ଯାଇଥିଲେ, କିନ୍ତୁ ବିହନ ଗୁଡ଼ିକ ପାରା ଖାଇ ଯାଇଥିଲେ। ଆଉ ହିଡ଼ ଦେଇ ଅଧା ଆଉ ବିହନ ପକାଇଥାନ୍ତୁ। ଏପଟ ସାଇଡ଼୍ରେ ତ ବନ୍ୟା ଆସିଯାଇଛି, ଆଉ ଚାଷ ତ ସେପଟ ସାଇଡ଼୍ ହେବନି। ଆଉ ଯାହା ଏପଟ ସାଇଡ଼୍ ବିଲର ସେଇପଟ ହିଁ ତ ବିହନ ପକାଇକି ଏବେ ଚାଷ କରତେ ପଡ଼ିବ। ବନ୍ୟା ତ ଏଥରକ ହଇରାଣ କରିଦେଲା ଆମ ସମସ୍ତ ଚାଷୀମାନଙ୍କୁ। ଆଉ କ'ଣ ଆପଣମାନେ ଜାଣନ୍ତି, ଏଇଟା ହେଉଛି ମୋର ପ୍ରଥମ କାଦୁଅରେ ପଶିବା ବିଲରେ। ମାନେ କେବେ ମୋ ଜୀବନରେ ପାଣି କାଦୁଅକୁ ମାନେ ବିଲରେ ହେଇଥିବା ବେଳେ ମୁଁ ପଶି ନାହିଁ। ମାନେ ସବୁବେଳେ ବିଲକୁ ଯେତେବେଳେ ମୁଁ ଟିଫିନ୍ ଫିଫିନ୍ ନେଇକି ଯାଏ, ହଳ ହୁଏ, ମଜା ଲାଗିଥାଏ। ପିକନିକ୍ ଭଳିଆ ଖାଇବା ମାନେ ବହୁତ ମଜା ଲାଗିଥାଏ। ସମସ୍ତଙ୍କ ସାଙ୍ଗରେ ବସିକି ପବନ ଦେଉଥିବ, ଏତେ ସୁନ୍ଦର ଖାଇବା। କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ବିଲରେ ଯେତେବେଳେ କାଦୁଅ ହେଇଥିଲା ପ୍ରଥମ ଥର ପାଇଁ ପାଦ ରଖିଥିଲି। ଆଉ ମୁଁ ଚାଲି ଚାଲି ବି ଠିକ୍ସେ ଯାଇପାରୁନଥିଲି, ଟିକେ ବାଡ଼ର ସାହାଯ୍ୟ ନେଉଥିଲି କାରଣ ବହୁତ ଖସଡ଼ା ହେଇଥିଲା। ଆଉ ଡର ବି ମଧ୍ୟ ଲାଗୁଥିଲା, ଗେଣ୍ଡା କାଟେ ଗୋଡ଼ କାଟିଦେବ ମାନେ କିଛି କଣ୍ଟା ଫଣ୍ଟା ପକେଇ ଯିବନି, ବହୁତ ଡର ଲାଗୁଥିଲା। ଭିତରେ ପୁରା କାଦୁଅ ଯେତେବେଳେ ପାଦ ରଖିଲି ପୁରା ଭିତରକୁ ହିଁ ପୁରା ପଶି ଯାଉଥିଲା। ମୋ ପାଦଟା ଟୋଟାଲି ଗୋଡ଼ ପୁରା ମାନେ ପୁରା ପଶି ଯାଉଥିଲା। ଡ୍ରେସ୍ ପତ୍ର ତ ସବୁ କାଦୁଅ ହିଁ ହେଇଗଲା। ମୋ ଜେଜେବାପା ମତେ ବହୁତ ଗାଳି ଦେଉଥିଲା, ନା ବୋଲି। ସବୁ ଡର ଉଭୟ ହେଇଗଲା ଯେତେବେଳେ ମୁଁ ପାଦ ରଖିଦେଲି। ସବୁ ଡର ଉଭୟ ହେଇଗଲା। ଆଉ ମାନେ ଟୋଟାଲ ଡର ହିଁ ଲାଗିଲାନି, ମଜା ହିଁ ଆସିଲା କାରଣ ସୁଲସୁଲିଆ ପବନ ଯେତେବେଳେ ଦେଉଥିଲା ବହୁତ ସୁନ୍ଦର ଲାଗୁଥିଲା। ଆଉ ପ୍ରଥମ ଥର ପାଇଁ ମୋ ପାଦ ପୁରା କାଦୁଅ ହେଇଗଲା ଏଇ ମାନେ ବିଲ ମାଟିରେ। ମୋତେ ବହୁତ ବଢ଼ିଆ ଲାଗୁଛି, ସତ କଥା କହିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି। ବିହନଟା କେତେ କଷ୍ଟରେ ବୁଣିକି ଯାଇଥିଲୁ, ସବୁ ପାରା ଖାଇଗଲା। ପୁଣି ଆସିକି ବିହନ ପକେଇତେ ପଡ଼ୁଛି, ବହୁତ ଦୁଃଖ ବି ଲାଗୁଛି, କିନ୍ତୁ ମଜା ବି ଆସୁଛି। ସୁଲସୁଲିଆ ପବନ, ମେଘ ବି ଉଠେଇଥିଲା, ପୁରା ଘଡ଼ଘଡ଼ି ମାରୁଥିଲା। ମୋତେ ତ ବହୁତ ଡର ଲାଗୁଥିଲା ଏଇ ଘଡ଼ଘଡ଼ିକୁ। ଘଡ଼ଘଡ଼ି କାଆଡ଼େ ମୋତେ ନ ମାରିଦେବ, ବହୁତ ଡର ଲାଗୁଥିଲା। ଡର ଡରି କାମ କରୁଥିଲି କାରଣ ଜେଜେମା ବି ଥିଲା। ସାଙ୍ଗମାନେ କୋଉମାନେ ମୋ ବୟସରେ ଏଇଭଳି କିଏ ସବୁ ଚାଷ କାମ କରୁଛନ୍ତି ଟିକେ କମେଣ୍ଟରେ ଜଣାଇବେ। ଆଉ ଏଇଟା ମୋର ପ୍ରଥମ କାଦୁଅରେ ପଶିବା, ଆଉ ଲାଷ୍ଟ ବି କାଦୁଅରେ ପଶିବା, କାରଣ ମୁଁ ଆଉ ବିଲକୁ ଯାଇପାରିବିନି। ଏଇଟା ମୋର ସିଲେକ୍ସନ୍ ହେଇଯାଇଛି ଶାନ୍ତିନିକେତନ କଲେଜରେ, ମୁଁ ଚାଲିଯିବି ପିଜି କରିବା ପାଇଁ। କିନ୍ତୁ ଏସବୁ ବହୁତ ମିସ୍ କରିବି, ମାନେ ବିଲରେ ଖାଇବା, ବିଲରେ କାମ କରିବା ବହୁତ ମିସ୍ କରିବି। ସତ କଥା ବହୁତ ମିସ୍ କରିବି, ମାନେ ବହୁତ ମନ ଦୁଃଖ ମଧ୍ୟ ହେବ କାରଣ ପ୍ରଥମ ଥର ପାଇଁ ମୁଁ ଘର ବାହାରର ପାଦକୁ ଦେବି। କାରଣ ମୁଁ କେବେ ଜୀବନରେ କେବେ ବି ପାଦ ବାହାରକୁ ଦେଇନାହିଁ, ମାନେ ହଷ୍ଟେଲରେ ରହିବା। ସବୁ ତ ମୁଁ ଏଇ ଘର କଥା ହିଁ, କଲେଜ +3 +2 ସବୁ ହିଁ ଏଇ ଘର କଥାରେ ହିଁ କରେ। ବିଲରେ କାମ କରିବାଟା ବହୁତ ମଜା ଲାଗିଲା। ମୁଁ ଭାବୁଥିଲି ଏଇ ବର୍ଷ ସବୁ କାମ କରି ଶିଖିଯିବି, କିନ୍ତୁ ତାଦେହରେ ଲାଗୁନି କାହିଁ ଶିଖିବା। ଦେଖିବା ଆଉ 2 ବର୍ଷ ପରେ ପିଜି କରିକି ଆସାରେ ଦେଖିବା ବିଲ କାମ କରିବା ଶିଖିବା। ଆଉ ବିଲରେ କାମ କରିବା ଏତେ ବି ସହଜ ନୁହେଁ, କାରଣ ମୁଁ ପ୍ରଥମ ଥର ପାଇଁ ଆଇଛି। ମୋତେ ଖୁସି ଲାଗୁଛି ସେଥିପାଇଁ, କିନ୍ତୁ ଯେଉଁମାନେ ବର୍ଷ ଧରି କାମ କରୁଛନ୍ତି କୃଷକମାନେ, ତାଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ମୋ ଜେଜେମା ତ ପର ବିଲ ଖଟିକି ହିଁ ମୋ ଜେଜେମା ପଇସା ଟଙ୍କାଟେ ସଞ୍ଚୟ କରିକି ଜମି ସବୁ କରିଛି। ଆଗକାଳ ଜମି ତ ସବୁ 5,000 20,000 ଟଙ୍କାରେ ମିଳିଯାଉଥିଲା, ଏବେ ତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଜମି ଧରିଗଲାଣି। ଆଖି ପାଉନି ସେସବୁ କିଣିବା ପାଇଁ, ଯାହା ଅଛି ସେସବୁ। ତାପରେ ବିଲ କାମ ସରିଗଲା, ମୋ ସାଇକେଲଟା ବି ପବନରେ ସବୁ ପଡ଼ିଯାଇଥିଲା। ଆଜି ଏସବୁ କାମ କରିକି ମୋ ହାତଟା ବି ଛିଡ଼ିଲା, ଆଉ ମୋ ହାତଟା ପୁରା କାଦୁଅ ଜଳା ଦେଖାହେଉଥିଲା ମୋ ହାତ। ତାପରେ ଆସିକି ତେଲ ମାରିକି ଟିକେ ମାଲିସ କରିଦେଇଥିଲି, କାରଣ ପାଣି କାଦୁଅରେ ଆସିଲା ପରେ ଯେଉଁ ସବୁ ଥଣ୍ଡା ହେଇଯିବ। ତାପରେ ମୁଁ ଆସିଲା ଭିତରେ ମୋ ମମି ରୋଷେଇ ବି କରିଦେଇଥିଲା। ମୁଁ ଟିକେ ଗରମ ଗରମ ଭାତକୁ ତରକାରୀ ଖାଇ ଦେଇଥିଲି, ବହୁତ ଶାନ୍ତି ଲାଗିଥିଲା। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲା, ନିହାତି ଲାଇକ୍ ସବସ୍କ୍ରାଇବ୍ କରିଦେବେ।